ଯଦି ଆପଣ ଗୋଟିଏ ପୁରୁଷକୁ ଶିକ୍ଷିତ କରନ୍ତି, ତେବେ କେବଳ ଗୋଟିଏ ପୁରୁଷକୁ ଶିକ୍ଷିତ କରନ୍ତି, କିନ୍ତୁ ଯଦି ଗୋଟିଏ ମହିଳାକୁ ଶିକ୍ଷିତ କରନ୍ତି, ତେବେ ପୁରା ଗୋଟିଏ ପିଢ଼ିକୁ ଶିକ୍ଷିତ କରନ୍ତି ଏବଂ ଏହାର ବେଷ୍ଟ ଉଦାହରଣ ହେଉଛନ୍ତି ମ୍ୟାଡ଼ାମ୍ ମେରି କ୍ୟୁରି। ମ୍ୟାଡ଼ାମ୍ କ୍ୟୁରି ପ୍ରଥମ ମହିଳା ଅଟନ୍ତି ଯିଏ ନୋବେଲ ପୁରସ୍କାର ପାଇସାରିଛନ୍ତି ଏବଂ ସେ ପୃଥିବୀର ଏକମାତ୍ର ମହିଳା ଯିଏକି ବିଜ୍ଞାନ କ୍ଷେତ୍ରରେ ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏତଦ୍ ବ୍ୟତୀତ ମ୍ୟାଡ଼ାମ୍ କ୍ୟୁରିଙ୍କର ପରିବାରର ସମସ୍ତ ସଦସ୍ୟ ତଥା ତାଙ୍କର ଦୁଇ ଝିଅ ଓ ସ୍ୱାମୀ ମଧ୍ୟ ନୋବେଲ ପୁରସ୍କାର ପାଇସାରିଛନ୍ତି। ନୋବେଲ ପୁରସ୍କାର ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ପୁରସ୍କାର। ଏଥିରୁ ଅନୁମାନ କରିପାରୁଥିବେ ଯେ ଦୁନିଆର ପ୍ରଗତି ପ୍ରତି ମ୍ୟାଡ଼ାମ୍ କ୍ୟୁରିଙ୍କର ପରିବାରର ଅବଦାନ କ'ଣ ରହିଛି। କିନ୍ତୁ ଏତେ ସବୁ ଉପଲବ୍ଧି ପାଇବା ମ୍ୟାଡ଼ାମ୍ କ୍ୟୁରିଙ୍କ ପାଇଁ ମଧ୍ୟ ସହଜ ନଥିଲା। ମେରିଙ୍କ ଜନ୍ମ 7 ନଭେମ୍ବର 1867ରେ ପୋଲାଣ୍ଡର ୱାର୍ସା ସହରରେ ହୋଇଥିଲା। ପୋଲାଣ୍ଡ ସେତେବେଳେ ରୁଷର ଅଧୀନରେ ଥିଲା। ମେରିଙ୍କୁ ତାଙ୍କ ପିତାମାତା ଶ୍ରଦ୍ଧାରେ ମାନିଆ ଡାକୁଥିଲେ। ତାଙ୍କ ବାପା ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟାପକ ରୂପେ ନିଯୁକ୍ତ ହୋଇଥିଲେ ଏବଂ ତାଙ୍କ ମା ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଗୋଟିଏ ଶିକ୍ଷିତ ପରିବାରରେ ଜନ୍ମ ହୋଇଥିବାରୁ ମାନିଆ ପଢ଼ାଲେଖାରେ ବେଶ୍ ହୁସିଆର ଥିଲେ। ମାନିଆଙ୍କ ଜନ୍ମ ସମୟରେ ପୋଲାଣ୍ଡର ରାଜନୈତିକ ସ୍ଥିତି ସେତେ ଭଲ ନଥିଲା। ପୋଲାଣ୍ଡ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଲୋକମାନଙ୍କ ସହ ମିଶି ମାନିଆଙ୍କ ବାପା ଆନ୍ଦୋଳନ କରୁଥିଲେ। ତେଣୁ ତାଙ୍କୁ ଅଧ୍ୟାପକ ଚାକିରି ହରାଇବାକୁ ପଡ଼ିଥିଲା ଏବଂ ସେ ଅନ୍ୟତ୍ର ସ୍ୱଳ୍ପ ଦରମାରେ ଚାକିରି କଲେ। ମାନିଆଙ୍କୁ ଯେତେବେଳେ ମାତ୍ର 10 ବର୍ଷ ହୋଇଥିଲା, ସେତେବେଳେ ତାଙ୍କ ମା ଇହଧାମ ତ୍ୟାଗ କରିଥିଲେ। ଫଳରେ ତାଙ୍କ ଘରର ଆର୍ଥିକ ସ୍ଥିତି ବହୁତ ଖରାପ ହୋଇଯାଇଥିଲା। ବାପାଙ୍କ ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେମଷ୍ଟେ ଚଳିଲା। ଘର କାମ, ରନ୍ଧାବଢ଼ାରେ ମାନିଆଙ୍କ ବହୁ ସମୟ ଗଲା। ତଥାପି ମଧ୍ୟ ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥାନ୍ତି। ସେ ଶେଷ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କଲେ। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଥିଲା। ହେଲେ ଝିଅମାନଙ୍କ ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ପ୍ୟାରିସ୍ ଯିବାକୁ ପଡ଼ିଥାଏ। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଅର୍ଥ ରୋଜଗାର କଲେ। ସାମାନ୍ୟ ସଞ୍ଚିତ ଅର୍ଥ ଧରି ସେ ପ୍ୟାରିସ୍ ଗଲେ ଏବଂ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ଦାରିଦ୍ର୍ୟ ବଶତଃ ଦିନେ ଦିନେ ସେ ଉପବାସ ରହିଯାଆନ୍ତି। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ଏମ୍ଏସ୍ସି ପାସ୍ କଲେ। ପଢ଼ା ଶେଷ ପରେ ଅଧିକ ଗବେଷଣା ପାଇଁ ଏକ ଲ୍ୟାବ୍ର ଦରକାର ପଡ଼ୁଥିଲା। ସେତେବେଳେ ପ୍ୟାରିସର ଯୁବ ବୈଜ୍ଞାନିକ ପେରି କ୍ୟୁରି ତାଙ୍କୁ ତାଙ୍କ ଲ୍ୟାବ୍ରେ କାମ କରିବାକୁ ଅନୁମତି ଦେଲେ ଏବଂ 26 ଜୁଲାଇ 1895ରେ ଦୁହେଁ ବିବାହ କରିଥିଲେ। ବିବାହ ପରେ ମାନିଆଙ୍କ ସହ କ୍ୟୁରି ଯୋଡ଼ାଗଲା। ଏଣିକି ସେ ହୋଇଗଲେ ମେରି କ୍ୟୁରି ବା ମ୍ୟାଡ଼ାମ୍ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ରେଡ଼ିଓ ଆକ୍ଟିଭିଟିର ଆବିଷ୍କାର କଲେ ଏବଂ ଏହି ଆବିଷ୍କାର ପାଇଁ ଦୁହିଁଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ମେରିଙ୍କୁ ଜୀବନରେ ସବୁକିଛି ଠିକ୍ ଚାଲୁଥିଲା, କିନ୍ତୁ ହଠାତ୍ 1906ରେ ତାଙ୍କ ପତି ପେରି କ୍ୟୁରିଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲା। ଏହି ଖବରରେ ମେରି ବହୁତ ଭାଙ୍ଗି ପଡ଼ିଥିଲେ। ସେ ନିଜକୁ ଓ ନିଜ ଦୁଇଟି ଶିଶୁକନ୍ୟାକୁ ସମ୍ଭାଳିବା ସହ ୟୁନିଭର୍ସିଟି ଅଫ୍ ପ୍ୟାରିସରେ ପ୍ରଫେସର ଭାବେ ନିଯୁକ୍ତ ହେଲେ। ୟୁନିଭର୍ସିଟି ଅଫ୍ ପ୍ୟାରିସରେ ପ୍ରଥମ ମହିଳା ପ୍ରଫେସର ଭାବେ ନିଯୁକ୍ତ ହୋଇଥିଲେ। ତଥାପି ସେ ସମୟ ସଞ୍ଚୟ କରି ରସାୟନିକ ବିଜ୍ଞାନରେ ଗବେଷଣା ଚଳାଇଲେ ଏବଂ ପୋଲୋନିୟମର ଆବିଷ୍କାର କଲେ, ଯେଉଁଥିପାଇଁ କି ସେ ନୋବେଲ ପୁରସ୍କାର ମଧ୍ୟ ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଶେଷରେ 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କ ମୃତ୍ୟୁର କାରଣ ହେଉଛି ରେଡ଼ିୟମ୍। ରେଡ଼ିୟମ୍ ସଂସର୍ଗରେ ବାରମ୍ବାର ଆସୁଥିବାରୁ ତା'ର ମାରାତ୍ମକ ବିଷ ତାଙ୍କ ଦେହରେ ଚଢ଼ି ଯାଇଥିଲା। ଦୀପଟିଏ ପରି ସେ ଜଳିଗଲେ, ଅଥଚ ଦେଇଗଲେ ଏକ ଅଲିଭା ଆଲୋକ। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେହି ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କ୍ୟାନ୍ସର ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣୁଛି।